ଅହଙ୍କାରଂ ବଳଂ ଦର୍ପଂ କାମ କ୍ରୋଧ ଚ ସଂଶ୍ରିତା ମାମାତ୍ମ ପରଦେହେଷୁ ପ୍ରଦିଶନ୍ତୋଭ୍ୟସୂୟକାମ୍। ଅର୍ଥାତ୍ ଅହଙ୍କାର, ବଳ, ଗର୍ବ, କାମ, କ୍ରୋଧ ପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା କରୁଥିବା ସେହି ପୁରୁଷମାନେ ନିଜର ଅନ୍ୟମାନଙ୍କର ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯ୍ୟାମୀ ରୂପୀ ମୋ ସହିତ ହିଁ ଦ୍ୱେଷ କରନ୍ତି। ଏଠାରେ ଶ୍ରୀ ଭଗବାନ ଶ୍ରୀକୃଷ୍ଣ କହିଲେ, ଅନ୍ୟ ଅହଙ୍କାରରେ, ବଳ, ଗର୍ବ, ଦମ୍ଭ, କ୍ରୋଧରେ ପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା କରୁଥିବା ବ୍ୟକ୍ତି ଯେ କି ସବୁ ପୁରୁଷମାନେ ଅନ୍ୟମାନଙ୍କ ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯ୍ୟାମୀ ରୂପୀ ମୋ ସହିତ ହିଁ ଦ୍ୱେଷ କରନ୍ତି। ସେହି ଦ୍ୱେଷ କରିଥିବା ପାପାଚାରୀ ଓ କୁରକ୍ରମୀ ନରାଧମମାନଙ୍କୁ ମୁଁ ସଂସାରରେ ବାରମ୍ବାର ଆସୁରୀ ଯୋନିରେ ଜନ୍ମ ଦିଏ। ହେ ଅର୍ଜୁନ, ସେହି ମୂଢ଼ ଲୋକମାନେ ମୋତେ ନ ପାଇ ଜନ୍ମ ଜନ୍ମାନ୍ତରେ ଆସୁରୀ ଯୋନି ହିଁ ପାଆନ୍ତି। ତାଠାରୁ ବି ନୀଚ